ତ ଆପଣମାନଙ୍କୁ ଏକ୍ସପ୍ରେସ୍ କ୍ଲାसेସକୁ ସୁସ୍ୱାଗତମ୍। ଏହି ଭିଡ଼ିଓରେ ଆମେ 10ମ ଶ୍ରେଣୀର 2026-27ର ପାଠ୍ୟକୌଶଳ ବିଷୟରେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଶେଷରେ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଇନଫର୍ମେଟିଭ୍ ଆସେସମେଣ୍ଟ କେବେ ହେବ ଏବଂ 2026-27ରେ ଆନୁଆଲ୍ ପରୀକ୍ଷା ହେବାକୁ ଯାଉଛି, ସେଇଟା କେବେ ହେବ ତା ବିଷୟରେ ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିପାରୁଥିବେ ଯେ 10ମ ଶ୍ରେଣୀର 2026-27 ପାଇଁ ସିଲାବସ୍ଟି ଆସିଯାଇଛି। ତ ଏଥିରେ ଆମେ ଫାଷ୍ଟ ଦେଖିବା ଯେ ଇଂଲିଶର ସିଲାବସ୍ରେ କ'ଣ ଅଛି, କେବେ ପରୀକ୍ଷା ହେବ, I1 କେବେ। ତ ଫାଷ୍ଟ ଯିବା ଇଂଲିଶର I1କୁ ଯାହାକି ହେବ ଜୁଲାଇ ମାସର 2nd ୱିକ୍ 2026। ତ ଡିଟେଲ୍ଡ ଟେଷ୍ଟରେ ଅଛି ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଏ ଲେଟର୍ ଟୁ ଗଡ୍, ତାର ହେଲା ଆଟ୍ ଦ ହାଇ ସ୍କୁଲ। ନନ୍ ଡିଟେଲ୍ଡରୁ ଅଛି ଏ ଟାଇଗର ଇନ୍ ଦ ହାଉସ୍। ଗ୍ରାମାରରୁ ତାର ଅଛି ଟେନ୍ସ ରିଭିଜିଟେଡ୍, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏସେ, ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ। ତାପରେ IA2ରେ ଅଛି ଆମର ରିଟେଲ୍ ଟେକ୍ସରେ ଦ ସଲିଟାରୀ ରିପର୍, ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ। ନନ୍ ଡିଟେଲ୍ଡରେ ଅଛି ଦ ଭେଗାର, ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ। ଏଥିରୁ କିଛି କ୍ୱେଶ୍ଚିନ୍ ଆସିବନି, ସେଟ୍ ଇନ୍ ଦ ଏକ୍ଜାମିନେସନ୍ ଫ୍ରମ୍ ଦିସ୍ ଟପିକ୍। ଗ୍ରାମାରରେ ଅଛି ନନ୍ ଫାଇନାଇଟିଭ୍ ଭର୍ବ ଫର୍ମସ୍, ପ୍ରିପୋଜିସନ୍, ଲେଟର୍ ଆଣ୍ଡ ଆପ୍ଲିକେସନ୍ ଆଉ ଅନସିନ୍ ପ୍ୟାସେଜ୍ ରହିଛି। IA2 ହେବ କେବେ ନା ଲାଷ୍ଟ ୱିକ୍ ହେବ, ଅଗଷ୍ଟର ହେବ। ତାପରେ ହାପିଏଲ୍ଟା ଆମର ହେବାକୁ ଅଛି ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2026ରେ। ତାପରେ ଅଛି IA3ରେ ଅଛି ଏୟାର ପଲ୍ୟୁସନ୍, ଏ ହିଡେନ୍ ମିନାନ୍ସ, ଦ ଭିଲେଜ ସଙ୍ଗ, ଦ ଫ୍ଲାୱାର ସ୍କୁଲ। ନନ୍ ଡିଟେଲ୍ଡରୁ ଅଛି ଦ ଭିଲେଜ ଜଜ୍, ଏ ଗ୍ରେନ୍ ଆଜ୍ ବିଗ୍ ଆଜ୍ ହେନ୍ସ ଏଗ୍। ଗ୍ରାମାର ଅଛି ଫ୍ରେଜାଲ୍ ଭର୍ବ, ନନ୍ ନାଉନ୍ କ୍ଲଜ୍ ଆଣ୍ଡ ରିଲେଟିଭ୍ କ୍ଲଜେସ୍, adverb clauses, essay, translation and reporting, then the passive. IA4 ଅଛି from the formal in jar, school's goodbye, direct and indirect speech, unseen passage, letter and application. ତାପରେ IA3 ହେବ ଫାଷ୍ଟ ୱିକ୍ ଅଫ୍ ନଭେମ୍ବର ହେବ। IA4 ହେବ ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ 2027ରେ ହେଇପାରିବ ହେବ। ତାପରେ ଆମର ଆନୁଆଲ୍ ଏକ୍ଜାମିନେସନ୍ଟା ହେବ ଫେବୃଆରୀର ଲାଷ୍ଟ ୱିକ୍ରେ ହେବ। ତାପରେ ଆମେ ଯିବା ଓଡ଼ିଆର IA1 ହେବ 2nd ୱିକ୍ ଅଫ୍ ଜୁଲାଇରେ 2026। ବନ୍ଦେ ଉତ୍କଳ ଜନନୀ ଭୀମଙ୍କ ସିଂହନାଦ ରଡ଼ି। ଗଦ୍ୟରୁ ଆସୁଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି। ତାପରେ ଜନ୍ମଭୂମି। ଗଳ୍ପ କାଠ। ବ୍ୟାକରଣ ବାକ୍ୟ ବିଚାର ଏବଂ ରଚନା। IA2ରେ ଆସୁଛି ରାଘବଙ୍କ ଲଙ୍କା, ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ତାପରେ 3 ଗଦ୍ୟରୁ ଆସୁଛି ସଭ୍ୟତା ଓ ବିଜ୍ଞାନ। ଗଳ୍ପ କାଳର କପୋଳ ତଳେ। ଏକାଙ୍କିଆ ଫଲ୍ଗୁ। ତାର ବ୍ୟାକରଣ ନତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। 7ରେ ଆସୁଛି ତଥ୍ୟ ଭିତ୍ତିକ ବିବରଣୀ। 8ରେ ଆସୁଛି ଅନୁଚ୍ଛେଦ। 9ରେ ଆସୁଛି ପତ୍ର ଲିଖନ ଓ ଦରଖାସ୍ତ। ତାପରେ IA3କୁ ଯିବା। ଏଥିରେ ହେଉଛି ପଦ୍ୟ ରହୁଛି ମଙ୍ଗଳ ଅଇଲାବେଶ, ଜାଗ ବନ୍ଧନ ହରା, ସର୍ବସହା ମାଟି। ଗଦ୍ୟରୁ ଆସୁଛି ମାତୃଭାଷା ଓ ଲୋକଶିକ୍ଷା। ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିଆରେ ଆସୁଛି କୋଣାର୍କ। ବ୍ୟାକରଣ ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ। ରଚନା। IA4ରେ ଆସୁଛି ଗଦ୍ୟରୁ ଓଡ଼ିଆ ସାହିତ୍ୟ କଥା। ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ବ୍ୟାକରଣ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ନିମନ୍ତେ, ପ୍ରଶ୍ନ ଆସିବନି। ଆଉ ଗୋଟେ ହେଉଛି ପତ୍ର ଲିଖନ ଓ ଦରଖାସ୍ତ। ତ ଟୋଟାଲ୍ ମାର୍କ ହେଉଛି IA ମାନଙ୍କର 10 ମାର୍କ ଆଉ ଆନୁଆଲ୍ ହେଉଛି 100 ମାର୍କ। ତାପରେ ଯିବା ମ୍ୟାଥମେଟିକ୍ସକୁ ଯିବା। ମାଧ୍ୟମିକ ବୀଜଗଣିତ ଯେଉଁଟା ରହୁଛି ସେଥିରୁ IA1 ପାଇଁ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ। ମାଧ୍ୟମିକ ଜ୍ୟାମିତିରୁ ଆସୁଛି ବୃତ୍ତ, ପରିମିତିରୁ 5.1 ଯେଉଁ ଅନୁଶ୍ରେଣୀ ଅଛି ସେଇଟା 5.3 ପର୍ଯ୍ୟନ୍ତ ଏବଂ ଲାଷ୍ଟ 5.10 ଯେଉଁଟା ସେଇଥିରୁ ଆସିବ। ତାପରେ IA2ରୁ ଆସୁଛି ମାଧ୍ୟମିକ ବୀଜଗଣିତ ସ୍ଥାନାଙ୍କ ଜ୍ୟାମିତିରୁ ଆସୁଛି। ମାଧ୍ୟମିକ ଯେଉଁ ଜ୍ୟାମିତି ରହିଲା ତାର ସେଥିରୁ ଆସୁଛି ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ଅଙ୍କନ।
ଆଉ ତାପରେ ଅଛି IE3 ପାଇଁ ଆସୁଛି ମାଧ୍ୟମିକ ଅଭିଯୋଗ ସମ୍ଭାବ୍ୟତା ସମାନ୍ତର ପ୍ରଗତି। ଜ୍ୟାମିତିରୁ ଆସୁଛି ଜ୍ୟାମିତିରେ ସାଦୃଶ୍ୟ ତ୍ରିକୋଣମିତି 4-9ରୁ 4-10 ଲାଷ୍ଟ ଦିଟାଙ୍କ। ଅଙ୍କନ ଅଛି 6ରୁ 9 ପର୍ଯ୍ୟନ୍ତ ଅନୁଶୀଳନୀ। ଗଣିତରୁ ପରିସଂଖ୍ୟାନ ଷଡ଼ସୁରକ୍ଷି ଶିକ୍ଷା। ଆଉ ଜ୍ୟାମିତିରୁ ଆସୁଛି ପରିମିତି 5.4ରୁ 5.9 ମଧ୍ୟରେ ଏତେ ବଳକା ଥିଲା IE4ରେ ଆସିବ। ତାପରେ ଅଛି ଆମର ଜେନେରାଲ ସାଇନ୍ସ ଯେଉଁ ରହିଲା ଆମର ଭୌତିକ ବିଜ୍ଞାନ ଜୀବବିଜ୍ଞାନ ସେଇ ଦୁଇଟାରୁ IE1 ଆସୁଛି ଭୌତିକ ବିଜ୍ଞାନରୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଫାର୍ଷ୍ଟ ଚାପ୍ଟର। ତାପରେ ସେକେଣ୍ଡ ଚାପ୍ଟର ହେଉଛି ଅମ୍ଳ କ୍ଷାରକ ଓ ଲବଣ। 3 ଆସୁଛି ଧାତୁ ଓ ଧାତୁ। 4ରେ ଜୀବବିଜ୍ଞାନ ଆସୁଛି ପୋଷଣ ଶୋଷଣ ପରିବହନ ଓ ସଞ୍ଚାଳନ। ଭୌତିକ ବିଜ୍ଞାନ IE2 ପାଇଁ ଆସୁଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବବିଜ୍ଞାନ ଆସୁଛି ରେଚନ ନିୟନ୍ତ୍ରଣ ଓ ସମନ୍ୱୟ ଜନନ। IE3ରୁ ଆସୁଛି ଭୌତିକ ବିଜ୍ଞାନରୁ ଆସୁଛି IE3 ପାଇଁ କାର୍ବନ ଓ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତା 3 ଆସୁଛି ବିଦ୍ୟୁତ୍। ତା ଜୀବବିଜ୍ଞାନରୁ ଆସୁଛି ବଂଶାନୁକ୍ରମ ଓ ବିବର୍ତ୍ତନ ଶକ୍ତିର ଉତ୍ସ ଆମ ପରିବେଶ। IE4 ପାଇଁ ଭୌତିକ ବିଜ୍ଞାନ ଆସୁଛି ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆସୁଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଶ୍ୱ ମହାମାରୀ COVID-19 ଓ ତାହାର ପରିଚାଳନା।